ସମ୍ମାନର ସୌଭାଗ୍ୟକୁ ସଭା ବିମଣ୍ଡିତ କରିଥିବା ପରମ ପୂଜ୍ୟ ସଭାପତି ମହୋଦୟ ଏବଂ ପୂଜ୍ୟ ପୂଜ୍ୟା ଗୁରୁଜୀ ଗୁରୁମା ମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ଶତକୋଟି ପ୍ରଣାମ। ମଞ୍ଚ ସମ୍ମୁଖରେ ଉପସ୍ଥିତ ଆମ ବିଦ୍ୟା ମନ୍ଦିରର ସମସ୍ତ ସାନ ବଡ଼ ଭାଇ ଓ ଭଉଣୀ ତଥା ମୋର ସାଙ୍ଗସାଥୀ ମାନଙ୍କୁ ଆଜିର ଏହି ପବିତ୍ର ଶିଶୁ ଦିବସ ଉପଲକ୍ଷେ ଅଜସ୍ର ଅଭିନନ୍ଦନ। ସେହି ମହାମାନବତାର ବ୍ୟକ୍ତିତ୍ୱ ତଥା ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଫଟୋଚିତ୍ରକୁ ଭାବନାର ନେତ୍ରରେ ଶତକୋଟି ଶ୍ରଦ୍ଧା ସମ୍ମାନ ଓ ପ୍ରଣାମ। ଏଥିସହିତ ତାଙ୍କ ଶିଶୁ ପ୍ରେମର ମୁଖ୍ୟ ନିଦର୍ଶନ ଚିନ୍ତାଧାରା ଓ ଜାଗରଣକୁ ଭବ୍ୟ ସ୍ୱାଗତ। ଯାହାଙ୍କର ଜନ୍ମଦିବସକୁ ଆମେ ସମସ୍ତେ ଆଜି ଶିଶୁ ଦିବସ ରୂପେ ପାଳନ କରିବାକୁ ଉପସ୍ଥିତ। ଆମ ଓଡ଼ିଆ ପାଣି ଭଣ୍ଡାରରୁ ପଦଟିଏ, ଶିଶୁ ସମର୍ପଣ ଶିଶୁ ଯେ ଅର୍ପଣ, ଶ୍ରେଷ୍ଠ ରାଷ୍ଟ୍ର ଗଠନର ନହୁଅ ବିମୁଖ, ତାର ଉନ୍ନତିରେ ତାହାଙ୍କୁ ଶ୍ରଦ୍ଧାରେ ଆଦର। ଶିଶୁ ଏଠି ସମର୍ପଣର ମାନଦଣ୍ଡ, ଅର୍ପଣର ପରିଚୟ ଏବଂ ଉତ୍ତମ ରାଷ୍ଟ୍ର ଗଠନର ଆହ୍ୱାନ। ତେଣୁ ଶିଶୁର ବିକାଶ ପାଇଁ ପିତା ମାତା, ଶିକ୍ଷକ, ବନ୍ଧୁ, ପରିଜନ ତଥା ସମଗ୍ର ରାଷ୍ଟ୍ରବାସୀ ଚିନ୍ତା କରିବା ଉଚିତ। ତାର ଅନ୍ତର୍ନିହିତ ଗୁଣାବଳୀ ଇତ୍ୟାଦିର ବିକାଶ ପାଇଁ ଉପଯୁକ୍ତ ପରିବେଶ ସୃଷ୍ଟି କରିବା ଉଚିତ। ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଇବାକୁ ହେଲେ ଶିଶୁଠାରେ ଅନେକ ସାମାଜିକୀକରଣ ଗୁଣାବଳୀ ଯଥା ଦୟା, ସ୍ନେହ, ପ୍ରେମ, ସହନଶୀଳତା, ଧୈର୍ଯ୍ୟ ଇତ୍ୟାଦିର ବିକାଶ କରାଇବା ଉଚିତ। କୁହାଯାଏ, ଅଭ୍ୟାସ ବଳେ ଶିଶୁ ଯଥା, ଶିଖଇ କ୍ରମେ କହି କଥା। ତେଣୁ ଅଭ୍ୟାସ ସଫଳତାର ବାଟ। ବିଭିନ୍ନ ଶିଶୁ ଉପଯୋଗୀ କାର୍ଯ୍ୟରେ ଶିଶୁକୁ ସାମିଲ କରାଇ ତାର ବାରମ୍ବାର ଅଭ୍ୟାସ କରାଇବା ଉଚିତ, ଯାହାଫଳରେ କ୍ରମିକ ଧାରାରେ ଶିଶୁ ଗୋଟେ ପରେ ଗୋଟେ ସଫଳତା ହାସଲରେ ସହାୟକ ହେବ। ଏମିତି ବି ମହାନତାର କାର୍ଯ୍ୟ ପାଇଁ ଚିର ନମସ୍ୟ ଆମ ଉତ୍କଳର ଶିଶୁ ବାଜି ରାଉତ ଓ ଧର୍ମପଦ। ତେଣୁ ସମଗ୍ର ଶିଶୁମାନଙ୍କ ଉନ୍ନତି କାମନାରେ ଆଜିର ପାଳିତ ଶିଶୁ ଦିବସ 1889 ମସିହା ନଭେମ୍ବର ମାସ 14 ତାରିଖ ଦିନ ଆହ୍ଲାବାଦର ଆନନ୍ଦ ଭବନରେ ଜବାହରଲାଲ ନେହେରୁଙ୍କ ଜନ୍ମ। ତାଙ୍କ ପିତାଙ୍କ ନାମ ମୋତିଲାଲ ନେହେରୁ, ମାତାଙ୍କ ନାମ ସ୍ୱରୂପା ରାଣୀ ଥିଲା। ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ସ୍ୱାଧୀନତା ସଂଗ୍ରାମର ଆନ୍ଦୋଳନରେ ଝାସ ଦେଇ ବହୁତ ଥର କାରାବରଣ କରିଥିଲେ ନେହେରୁ। ଦୀର୍ଘ ଦିନର ପ୍ରୟାସ ପରେ 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନ ପ୍ରାପ୍ତ କରିଥିଲା। ଏହାପରେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ରୂପେ ଦୀର୍ଘ 17 ବର୍ଷ କାଳ ଆସନରେ ଦାୟିତ୍ୱ ଗ୍ରହଣ କରି ବିଶ୍ୱରେ ଭାରତର ସମ୍ମାନ ବୃଦ୍ଧି କଲେ। ସେ ପରିକଳ୍ପନା କରୁଥିଲେ ଯେ ଶିଶୁମାନେ ହେଉଛନ୍ତି ଦେଶର ଶକ୍ତି ଓ ପ୍ରଗତିର ସୂତ୍ରଧର। ସେମାନେ ଭବିଷ୍ୟତରେ ଦେଶର ନାଗରିକ ଓ କର୍ଣ୍ଣଧାର ରୂପେ ପ୍ରତୀୟମାନ ହୋଇଥାନ୍ତି। ତେଣୁ ପିତାମାତା, ଶିକ୍ଷକ ଓ ସମସ୍ତେ ଶିଶୁଙ୍କ ଯତ୍ନ ନେବା ଆବଶ୍ୟକ ବୋଲି ସେ କହୁଥିଲେ। ସମୟର ଆହ୍ୱାନରେ 1964 ମସିହା ମେ 27 ତାରିଖ ମଧ୍ୟାହ୍ନ ସମୟରେ ଏହି ମହାମାନବ ବ୍ୟକ୍ତିଙ୍କର ଦେହାନ୍ତ ହେଲା। ତାଙ୍କ ମୃତ୍ୟୁରେ ସାରା ବିଶ୍ୱ କାନ୍ଦି ଉଠିଲା। ଶିଶୁମାନେ ତାଙ୍କୁ ସମ୍ମାନରେ ଚାଚା ନେହେରୁ ବୋଲି ଡାକିଲେ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।